ମୋର ନାଁ ଦେବା ମାଡ଼କାମୀ, ଗାଁ ତମଚା। ମୋତେ ସର୍ବକୁମାର ବିଷୟ ସାର୍ ଗଛ ଦେଇଥିଲେ ଲଗାଇବା ପାଇଁ। ଲଗାଇଲି। ଏ ଗୋଟେ ଗଛ ନାହିଁ, ସେ 12ମାସି ଆମ୍ବ ଗଛ, ମିଆ, ଯେଉଁ ମାଲେସିଆ ନଡ଼ିଆ ଗଛ, ଚେରି ଗଛ, ଆଉ ସେ ଧାନ ଦେଇଥିଲେ, ଯେଉଁ ସୁଗାର ଫ୍ରି ଧାନ, କଲମ୍ବିଆ ଡାଲି ଦେଇଥିଲେ। ମୁଁ ସବୁ ଯାକ ଚାଷ କରିଥିଲି। ଏ ଧାନ ବି ଭଲ ହେଇଥିଲା। ବିକିବାରେ ଅସୁବିଧା ବୋଲିକରି ଆଉ ଚାଷ କରୁନାହିଁ। ସେ ଧାନ ସେମିତି ଛାଡ଼ିଦେଲେ ଚାଷ କର। ଯତ୍ନ। ଆମ୍ବ ତ ହେଇଥିଲା ଗୋଟେ 19ଟା 20ଟା ହେଇଥିଲା। ପବନରେ ଗୋଟେ ଦୁଇଟା ଖଣ୍ଡେ ପଡ଼ିଗଲା ସାନ ସାନ ଥିଲାବେଳେ। ଯତ୍ନ ମୋତେ ଆମ୍ବ ପଡ଼ିଲା ପରେ ଟିକେ ବେଶୀ ଦାୟିତ୍ୱ ନେବାକୁ ପଡ଼ିଲା। ରାତିରେ ବି ଟିକେ ଜଗିବାକୁ ପଡ଼ୁଛି ଆଉ ଦିନ ବେଳେ ବି ଗୋଟେ ଜଣେ ନହେଲେ ଜଣେ ରହିବାକୁ ପଡ଼ୁଛି। ହେଲେଣି। ମୁଁ ବିକି ନାହିଁ ଗୋଟେ ଆମ୍ବ ବି। କିଏ ନେବ ସାର୍? କିଏ ନେବା ଲୋକ ନାହିଁ। ପ୍ରଶାସନ ଆସିଥିଲେ, ତାଙ୍କର କାମ ଦେଖିବା କାମ ଦେଖିକରି ଗଲେ। ଆଉ କାହିଁ ଗଲେ? କେହି କିଛି କହିଲେ ନାହିଁ। କେମିତି କ'ଣ ବିକିବା ବ୍ୟବସ୍ଥା କଲେ ନା କ'ଣ ଭଲ ମନ୍ଦ ମୋତେ କହିଲେ, କିଛି କହିନାହାନ୍ତି। ବାହାରୁ ଫୋନ୍ ଆସିଥିଲା ବୋଲେ ମୋ ପାଖରେ ତ ଡାଇରେକ୍ଟ ଆସିନାହିଁ, ଅଲଗା ଲୋକଙ୍କ ପାଖରେ ଶୁଣିବାଟା। ଜର୍ମାନୀରୁ ଫୋନ୍ ଗୋଟେ ଆସିଥିଲା, ଭୁବନେଶ୍ୱରଠୁ ମାଲକାନଗିରି ଏମିତି ଫୋନ୍ କରିଥିଲେ ବୋଲି ଶୁଣା ଶୁଣି। ମୁଁ ନିଜେ ଶୁଣି ନାହିଁ। ସେ କଥା ମୁଁ କହିବାଟା ଠିକ୍ ହେବ ନାହିଁ। ଲୋକ କଷ୍ଟ ତ ନିଶ୍ଚୟ ଲାଗିବ ଆଜ୍ଞା। କ'ଣ ପାଇଁ? ଆମ୍ବ ବିକ୍ରି କରୁଥିଲେ ଆମେ ଯାଉ ଦୁଇ ପଇସା ପାଇଥିଲେ, ଆଉ ଅଲଗା ଚାଷୀମାନେ ବି ଇଚ୍ଛା କରିଥାନ୍ତେ, ନାଇଁ ଆମେ ବି ଆଉ ଗଛ ଲଗାଇବା, ଦୁଇ ପଇସା ରୋଜଗାର କରିବା, ଏ ଟାଇପ୍ର ହେଇଥାନ୍ତା। ଆଉ ଏ ରାତି ଦିନ ଜଗି କରିବି ଏ ଯେଉଁ ବିକ୍ରି ହେଇପାରିଲାନି, ଏଇଟା ଟିକେ କଷ୍ଟ ଲାଗୁଛି। ଆଉ ଆମ୍ବ ଏବେ 17 ପିସ୍ ଖଣ୍ଡେ ଥିବ, 16 17 ଥିବ। କ'ଣ କରିବେ ଏବେ? କିଏ ନ ନେଲେ ଆଉ ଖାଇବା କଥା ଆଉ କ'ଣ କରବା ସାର୍? ଏ ଆମ୍ବ ବିକିବାରେ ଯଦି ସରକାର ସାହାଯ୍ୟ କରୁଥିଲେ, ଅଲଗା ଚାଷୀମାନେ ବି ଇଚ୍ଛା କରିଥାନ୍ତେ, ଆମେ ବି ଗଛ ଲଗାଇବା, ଆମେ ବି ଦୁଇ ପଇସା ରୋଜଗାର କରିବା, ଟିକେ ବେଶୀ ଟିକେ କରିବା, ଏମିତି ଭାବିଥାନ୍ତେ ଲୋକ। ପ୍ରଶାସନ ତରଫରୁ ତ କିଛି ହେଇନାହିଁ। ମୁଁ ସେମାନେ ଆସିଥିଲେ, ହର୍ଟିକଲଚର ବାଲା ଆସି ଦେଖିକରି ପଳାଇଲେ, ବାସ୍ ସେତିକି ଏକା।